କିନ୍ତୁ ଆମେ ଚାହୁଁଛୁ ନିଶ୍ଚିତ ଭାବେ ଯୋଉମାନେ ଦୋଷ କରୁଛନ୍ତି ତାଙ୍କେ ଦଣ୍ଡ ପାଆନ୍ତୁ, କିନ୍ତୁ ଏଇଭଳିଆ ଲୋକ ଦେଖାଣିଆ ରେଡ୍ କରିକି ପୁଣି ଆଉ ଥରେ ସେମାନଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ବା କୌଣସି ପ୍ରକାର ଅଭିଯୋଗ ନ ଆସିବା ସେଇଭଳି ନ ହଉ। ଆମେ ଚାହୁଁଛୁ ପ୍ରକୃତରେ ଯୋଉମାନେ ଦୋଷ କରୁଛନ୍ତି ତାଙ୍କୁ ତ ଉଚିତ ଦଣ୍ଡ ବିଧାନ କରିବ, କିନ୍ତୁ ଇଲେକ୍ସନ କୁ ଆଖି ଆଗରେ ରଖିବା ପାଇଁ ଗୋଟେ ଶସ୍ତା ପପୁଲାରିଟି ନେବା ପାଇଁ ଏଇଭଳି କାର୍ଯ୍ୟ ନ କରିବାଟା ଠିକ ହବନି ବୋଲି ମୋର ନିଜସ୍ୱ ମତ। ଦେଖନ୍ତୁ ବର୍ତ୍ତମାନ ରାଜ୍ୟରେ ବହୁତ ସେନ୍ସିଟିଭ ଜିନିଷ ଅଛି ଯାହାକି ବର୍ତ୍ତମାନ ରାଜନୀତିରେ ସେଇଟା ଚର୍ଚ୍ଚାର ବିଷୟ ହେଇଛି, କିନ୍ତୁ ତାକୁ ଡାଇଭର୍ଟ କରିବା ପାଇଁ ଏଇଭଳି ଜିନିଷ କରିକି ଲୋକମତ ଟାକୁ ବିଭ୍ରାଟ କରିବା ପାଇଁ ମୁଁ ଭାବୁଛି ଚେଷ୍ଟା କରାଯାଉଛି। ଯଦି ଯାହା ବି କରାଯାଉଛି କିନ୍ତୁ ଉଚିତ ମାର୍ଗରେ ହେଲେ ଲୋକ ତାହା ନିଶ୍ଚିତ ଭାବେ ଗ୍ରହଣ କରିବେ। ନିଶ୍ଚିତ ଭାବେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ଚୋରି, ନାରୀ ନିର୍ଯାତନା ବଢି ବଢି ଚାଲିଛି। ତାକୁ ଡାଇଭର୍ଟ କରିବା ପାଇଁ ଏଇଭଳି ଭାବେ ସୁକଳ୍ପିତ ରଚନା ତିଆରି କରାଯାଉଛି, ଯାହାକୁ ଲୋକମାନଙ୍କୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ନାଇଁ ଦେଖନ୍ତୁ, ଯିଏ ଦୋଷ କରୁଛି ସିଏ ଦଣ୍ଡ ପାଉ। ଆମର ସେଥିରେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହୁଅନ୍ତୁ, କିନ୍ତୁ ଉଦ୍ଦେଶ୍ୟ ମୂଳକ ଭାବେ କାହାକୁ ରଖିକି ହଇରାଣ ନ କରାଯାଉ। ଦେଖନ୍ତୁ ନିଶ୍ଚିତ ଭାବେ ତ ଗୋଟେ ଦିନରେ ଏତେ ଗୁଡା ରେଡ୍ ହେବା, ନିଶ୍ଚିତ ଭାବେ ମୁଁ ଭାବୁଛି ଆମେ କୌଣସି ଦିନ ଏମିତି ଶୁଣି ନଥିଲୁ ଯୋଉମାନେ ପ୍ରକୃତରେ କଳା କାରବାର କରୁଛନ୍ତି ଗୋଟେ ଦିଟା ଜାଗାରେ ରେଡ୍ ହୁଏ, କିନ୍ତୁ ଏକା ସାଙ୍ଗରେ ଏତେ ଗୁଡା ରେଡ୍ ମୁଁ ଭାବୁଛି କୋଉଠି ନା କୋଉଠି ଏଇଟା ଲୋକମତକୁ ଭ୍ରମିତ କରିବା ପାଇଁ ଚେଷ୍ଟା କରାଯାଉଛି। ନିଶ୍ଚିତ ଭାବେ ଲୋକ ବହୁତ ସଚେତନ, ଭୋଟର ସଚେତନ, ଏହାର ଜବାବ ନିଶ୍ଚିତ ଦେବେ। ରାଜ୍ୟ ସରକାର ଯୋଉ ଇସ୍ୟୁ, ଧାନ ଇସ୍ୟୁଠୁ ଆରମ୍ଭ କରିକି ଆମର ଚାଷୀ ମାନେ ସମସ୍ୟା ଘେରରେ ଅଛନ୍ତି, ଧାନ ମଣ୍ଡି ଖୋଲା ଯାଇ ପାରୁନି, ନାରୀ ନିର୍ଯାତନା ବଢୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ନାହିଁ, ଚୋରି ରାଜହାନୀ ବଢି ଚାଲିଛି, ସେ ଉପରେ ଧ୍ୟାନ ଦେବାଟା ମୁଁ ଭାବୁଛି ଉଚିତ ପଦକ୍ଷେପ।